ଲୋ ଡ୍ୟାମ୍ ଉପରେ ଯେଉଁ ରହିଛନ୍ତି ଯେଉଁ 50 ଜଣିଆ ଯେଉଁ ମହାନଦୀ ଟ୍ରିବ୍ୟୁନାଲର ଟିମ୍ ରହିଛନ୍ତି ସେମାନେ ଆସିକରି ଏଠାରେ ପହଞ୍ଚନ୍ତି ଓ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି କେଉଁଭଳି ଭାବରେ ଯେଉଁ ରହିଛି କେଲୋ ଡ୍ୟାମ୍ରେ ଯେଉଁ ପାଣି ଅଟକାଇ ଦିଆଯାଇଛି ଆଉ ଗୋଟିଏ ଗେଟ୍ ଦେଇକି ଯେଉଁ ପାଣିକୁ ନିଷ୍କାସନ କରାଯାଉଛି ପାଣି ଛଡ଼ାଯାଉଛି କୌଣସି ନା କୌଣସି ଜାଗାରେ ଯେଉଁଭଳି ମୁଁ ପୂର୍ବରୁ ସୂଚନା ଦେଉଥିଲି କି ଛତିଶଗଡ଼ ସରକାର ଯେଉଁ ରହିଛନ୍ତି ଏଠାରେ ଚାଲାକି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ସେହି ଚାଲାକି ଯେଉଁ କରୁଛି ସେହି ଚାଲାକିକୁ ସତ ନା ମିଛ ନା ରାଜ୍ୟ ସରକାର ଯେଉଁଭଳି ଭାବରେ ଯେଉଁ ଆରୋପ ଲଗାଇଛନ୍ତି ଛତିଶଗଡ଼ ସରକାର ଉପରେ ତାର ଉପରେ ଯେଉଁ ଅନୁଧ୍ୟାନ କରିବା ପାଇଁ ଯେଉଁ 50 ଜଣିଆ ଯେଉଁ ମହାନଦୀ ଯେଉଁ ଟ୍ରିବ୍ୟୁନାଲର ଟିମ୍ ଆସିଛନ୍ତି ସେମାନେ ଏବେ ଆସିକରି ଏଠାରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆପଣ ସିଧାସଳଖ ଏବେ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଇଏ ହେଉଛି ମହାନଦୀ କେଲୋ ଯେଉଁ ରାୟଗଡ଼ ଯେଉଁ ଥିବା ଯେଉଁ କେଲୋ ଡ୍ୟାମ୍ ଅଛି ସେ କେଲୋ ଡ୍ୟାମ୍ ଉପରେ ଏବେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମହାନଦୀର ଯେଉଁ ଟ୍ରିବ୍ୟୁନାଲର ସଦସ୍ୟ ଗୋଟେ ସାଇଟ୍ରେ ମୁଁ କ୍ୟାମେରା ପର୍ସନ୍କୁ କହିବି ଦେଖନ୍ତୁ ଗୋଟେ ଯେଉଁ ସାଇଟ୍ ରହିଛି ଯେଉଁ ଅକାନ୍ତ କାତ ପାଣି ରହିଛି ଯେଉଁ କେଲୋ ଡ୍ୟାମ୍ର ଗୋଟେ ପକ୍ଷରେ ଆଉ ଗୋଟେ ସାଇଡ଼୍ରେ ଯେଉଁ ରହିଛି ଯେଉଁ ସେଠାରେ ଯେଉଁ ଗୋଟିଏ ଗେଟ୍ ଦେଇକି ଯେଉଁ ପାଣି ନିଷ୍କାସନ କରାଯାଉଛି ଗୋଟିଏ ଗେଟ୍ ଯେଉଁ ପାଣି ନିଷ୍କାସନ କରାଯାଉଛି ସେଇଟା ହେଉଛି ରାୟଗଡ଼ ଟାଉନ୍ ଗଲା ପରେ ସିଧାସଳଖ ଯାଇକି ଓଡ଼ିଶାକୁ ପ୍ରବେଶ କରିଥାଏ ଓଡ଼ିଶାରେ ଯେଉଁ ରହିଛି 19 ଖଣ୍ଡ ମୌଜାର ପାଖାପାଖି 14-15 ଯେଉଁ ଗାଁ ରହିଛି ସେଠାରେ ଜଳସେଚନର ବ୍ୟବସ୍ଥା ପାଇଁ ଏଇ ଯେଉଁ କେଲୋ ନଦୀର ଯେଉଁ ପାଣିକୁ ବ୍ୟବହାର କରିଥାନ୍ତି ଓ ସେଠାରେ ଯେଉଁ ଉଠା ଜଳସେଚନ ଯେଉଁ ରହିଛି ସେଠାରେ ଯେଉଁ ଲିପ୍ଟ ପଏଣ୍ଟ ଯେଉଁ ରହିଛି ସେଠାରୁ ହିଁ ପାଣିକୁ ନେଇକରି ଲୋକେ ଜଳସେଚନ କାମରେ ହିଁ ବ୍ୟବହାର କରିଥାନ୍ତି କିନ୍ତୁ ଯେଉଁ ଛତିଶଗଡ଼ ସରକାର ଏଭଳି ଯେଉଁ ଜାଗାରେ ଯେଉଁ କେଲୋ ଡ୍ୟାମ୍କୁ ତିଆରି କରିଛନ୍ତି କଲମା ବ୍ୟାରେଜ୍ ତିଆରି କରିଛନ୍ତି ସେଠାରେ ଯେଉଁ ଅକାତକାତ ପାଣି ଯେଉଁ ରଖିଛନ୍ତି ଅଣମୌସୁମୀ ସମୟରେ ଯେଉଁ ସେଚନ ସୁବିଧା ମିଳିବା କଥା ଓଡ଼ିଶାକୁ ସେହିଭଳି ଯେଉଁ ମିଳିପାରୁନି ତା ଯେଉଁ ଆରୋପକୁ ନେଇକି ଯେଉଁ ମହାନଦୀ ଟ୍ରିବ୍ୟୁନାଲ ପାଖକୁ ଯାଇଥିଲେ ଓଡ଼ିଶା ରାଜ୍ୟ ସରକାର କିନ୍ତୁ ଆଜି ଯେଉଁଭଳି ଭାବରେ ଯେଉଁ 50 ଜଣିଆ ଯେଉଁ ମହାନଦୀ ଯେଉଁ ଟ୍ରିବ୍ୟୁନାଲ ସଦସ୍ୟ ଅଛନ୍ତି ଏବେ ଯେଉଁ ଅନୁଧ୍ୟାନ କରୁଛନ୍ତି ଆଜିର ଯେଉଁ ଶେଷ କାର୍ଯ୍ୟକ୍ରମ ଯେଉଁ ରହିଛି ଏ ଶେଷ କାର୍ଯ୍ୟକ୍ରମ କେଲୋ ନଦୀ ଉପରେ ଏବେ ଅନୁଧ୍ୟାନ କରୁଛନ୍ତି ଯେଉଁ ତଦନ୍ତ କରୁଛନ୍ତି କି ଓଡ଼ିଶା ରାଜ୍ୟ ସରକାର ଯେଉଁ ରହିଛନ୍ତି ଯେଉଁ ଆରୋପ ଲଗାଇଛନ୍ତି କି ଛତିଶଗଡ଼ ପାଣି ରୋକିକି ରଖିଛି ପାଣି ଛାଡ଼ୁନାହିଁ ଅଣମୌସୁମୀ ସମୟରେ ଯେଉଁ ଚାଷୀ ଯେଉଁ ପିଇବା ପାଣି ପାଇଁ ଯେଉଁ ଅନ୍ୟାନ୍ୟ ଯେଉଁ ବ୍ୟବହାର ଯୋଗ୍ୟ ଯେଉଁ ପାଣି ରହିଥାଏ ତ ଯେଉଁ ଆରୋପ ରହିଛି ତା ଉପରେ ସତ୍ୟସତ୍ୟ ଯାଞ୍ଚ କରୁଛନ୍ତି ଦିନର ଶେଷ ଯେଉଁ କାର୍ଯ୍ୟକ୍ରମ ରହିଛି କେଲୋ ଡ୍ୟାମ୍ ଉପରେ ଏବେ ଅନୁଧ୍ୟାନ କରାଯାଉଛି ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେଉଁ ଟ୍ରିବ୍ୟୁନାଲ ମହାନଦୀ ଟ୍ରିବ୍ୟୁନାଲର ଯେଉଁ ସଦସ୍ୟମାନେ ଅଛନ୍ତି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି ଝାରସୁଗୁଡ଼ାରେ ବିମାନ ବନ୍ଦରକୁ ପାଖାପାଖି ଯାହା ସୂଚନା ମିଳୁଛି 12:00 ପହଞ୍ଚିବେ ଝାରସୁଗୁଡ଼ାକୁ ଝାରସୁଗୁଡ଼ାରେ ଦିଲ୍ଲୀ ଯୋଗେ ଫ୍ଲାଇଟ୍ ଯୋଗେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ହେଉଛି ଓ ତୃତୀୟ ପର୍ଯ୍ୟାୟ ଯେଉଁ ରହିଛି ଯେଉଁ ଅନୁଧ୍ୟାନର କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ ନେଇକି କୌଣସି ନା କୌଣସି ଜାଗାରେ ଯଦି ଦେଖିବେ ତାହେଲେ ଯେଉଁ ରହିଛି ତୃତୀୟ ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହେବ ସେତେବେଳେ ଓଡ଼ିଶା ଯେଉଁ ଛତିଶଗଡ଼ ଯେଉଁ ସୀମାନ୍ତ ଯେଉଁ ଅଞ୍ଚଳ ରହିଛି ହୀରାକୁଦ ଯେଉଁ ଡ୍ୟାମ୍ ରହିଛି ହୀରାକୁଦ ଯେଉଁ ବେସିନ୍ର ଯେଉଁ ନଦୀ ଶାଖା ପ୍ରଶାଖା ନଦୀ ରହିଛି ସେଠାରୁ ଆରମ୍ଭ କରାଯିବ ଓ ଯେଉଁ ରହିଛି ସେଠାରେ ସ୍ଥିତି ଅନୁଧ୍ୟାନ କରାଯିବ ସ୍ଥିତି ଅନୁଧ୍ୟାନ କଲାପରେ ଯେଉଁ ରିପୋର୍ଟ ଦିଆଯିବ ସେ ରିପୋର୍ଟଟି ଯେଉଁ ରହିଛି ଛତିଶଗଡ଼ ସରକାରକୁ ଅନୁଧ୍ୟାନ ଯେଉଁ ରହିଛି ଛତିଶଗଡ଼ ସରକାର ସପକ୍ଷରେ ଯିବ ନା ବିପକ୍ଷରେ ଯିବ ରାଜ୍ୟ ସରକାର ସପକ୍ଷରେ ଯିବ ତାହା ଏବେ ଚିତ୍ର କିଛି ସ୍ପଷ୍ଟ ହୋଇପାରିନାହିଁ କିନ୍ତୁ ଯେତେବେଳେ ରିପୋର୍ଟ ଆସିବ ସେତେବେଳେ ହିଁ ଜଣାପଡ଼ିବ କି ଯେଉଁ ଟ୍ରିବ୍ୟୁନାଲ ଯେଉଁ 50 ଜଣିଆ ଯେଉଁ ଟ୍ରିବ୍ୟୁନାଲ ସଦସ୍ୟ ଯେଉଁ ଆସିଛନ୍ତି ଯେଉଁ ତିନୋଟି ପର୍ଯ୍ୟାୟରେ ଯେଉଁ ଏଠାରେ ଯେଉଁ ଯାଞ୍ଚ କରୁଛନ୍ତି ଏଠାରେ ଯେଉଁ ସ୍ଥିତି ଅନୁଧ୍ୟାନ କରୁଛନ୍ତି ତା ରାଜ୍ୟ ସରକାରକୁ ସୁହାଇଲା ଭଳିଆ ହୋଇଛି ନା ଛତିଶଗଡ଼ ସରକାରକୁ ସୁହାଇଲା ଭଳିଆ ହୋଇଛି ଏହା ସହିତ ଯେଉଁ ଛତିଶଗଡ଼ ସରକାର ଯେଉଁ ଚାଲାକି କରୁଛନ୍ତି ଯେତେବେଳେ ଟ୍ରିବ୍ୟୁନାଲ ସଦସ୍ୟ ଆସିକି ଏଠାରେ ଯେଉଁ ଯାଞ୍ଚ କରୁଛନ୍ତି ଯେତେବେଳେ ଅନୁଧ୍ୟାନ କରୁଛନ୍ତି ସେଠାରେ ସେତେବେଳେ ହିଁ ଯେଉଁ ଗେଟ୍ ରହିଛି ସେ ଗେଟ୍କୁ ଖୋଲି ଦେଇକି ସେଠାରେ କୌଣସି ନା କୌଣସି ଦେଖିବେ ତାହେଲେ ଚାଲାକି କରିବାକୁ ଚେଷ୍ଟା କରୁଛନ୍ତି ମନ୍ଦାକିନୀ ନିଶ୍ଚିତ ଭାବରେ ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ରହିଛି ଯେଉଁ ଯେଉଁ ରାୟଗଡ଼ ଜିଲ୍ଲାରେ ଯେଉଁ ରହିଛି କେଲୋ ନଦୀରେ ଏବେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଏଠାରେ ଯେଉଁ ରହିଛି ମହାନଦୀ ଟ୍ରିବ୍ୟୁନାଲର ସଦସ୍ୟ ଯେଉଁ ରହିଛନ୍ତି 50 ଜଣିଆ ଯେଉଁ ସଦସ୍ୟ ରହିଛନ୍ତି ସେଥିରେ 3 ଜଣ ଯେଉଁ ରହିଛନ୍ତି ବିଚାରପତି ରହିଛନ୍ତି ଏହା ସହିତ ଯେଉଁ ରହିଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ପଦାଧିକାରୀ ରହିଛନ୍ତି ସରକାରୀ ଅଧିକାରୀ ରହିଛନ୍ତି ଛତିଶଗଡ଼ ସରକାରଙ୍କର ଅଧିକାରୀ ରହିଛନ୍ତି ସେମାନେ ଏବେ ସିଧାସଳଖ ଯେଉଁ ରହିଛି କେଲୋ ଡ୍ୟାମ୍ ଉପରେ ଏବେ ଅଛନ୍ତି ଓ କେଲୋ ଡ୍ୟାମ୍ ଉପରେ ରହିକି ଏବେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି ଯେଉଁ ଛତିଶଗଡ଼ ସରକାର ଏଠାରେ ଯେତେବେଳେ କେଲୋ ନଦୀ ଉପରେ ଯେତେବେଳେ ଡ୍ୟାମ୍ ତିଆରି କଲେ ସେତେବେଳେ ଯେଉଁ ରହିଛି ଜଳ ଯେଉଁ ବିଭାଗ ଯେଉଁ ରହିଛି ଜଳସମ୍ପଦ ବିଭାଗ ଯେଉଁ ରହିଛି ସେଟା ତା ଦ୍ୱାରା ଯେଉଁ ରହିଛି ଯେଉଁ ଏହାର ପରମିସନ୍ ମଗାଯାଇଥିଲା ରାଜ୍ୟ ସରକାରକୁ ମଧ୍ୟ ଏହା ପରମିସନ୍ ମଗାଯାଇଥିଲା ଯାହା ବିଶେଷ ସୂତ୍ରରୁ ଆମେ ସୂଚନା ପାଇଛୁ ଯେତେବେଳେ ପରମିସନ୍ ପାଇଁ ମଗାଯାଇଥିଲା ରାଜ୍ୟ ସରକାର ସେ ସମୟରେ ସିଧାସଳଖ କହିଥିଲେ କୌଣସି ପ୍ରକାର ଆପତ୍ତି ନାହିଁ ବୋଲି କହିଥିଲେ ଓ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଓଡ଼ିଶା ରାଜ୍ୟ ସରକାରକୁ ଯେତେବେଳେ ଲାଗିଲା କି ପାଣି ଯେତେବେଳେ ଶୁଖିଯାଉଛି ରାଜ୍ୟ ସରକାର ଯେତେବେଳେ ଓଡ଼ିଶାକୁ ପାଣିକୁ ଠିକ୍ ଭାବରେ ଜଳସେଚନ ପାଇଁ ସୁବିଧା ମିଳିପାରୁନି ତାହେଲେ ଟ୍ରିବ୍ୟୁନାଲ ଗସ୍ତ କରିଥିଲେ ଯେଉଁ ମହାନଦୀ କଲମା ବ୍ୟାରେଜ୍ ହେଉ କିମ୍ବା ଯେଉଁ ରହିଛି କେଲୋ ନଦୀର ଡ୍ୟାମ୍ ହେଉ ତାପରେ ଏବେ ବର୍ତ୍ତମାନ ଯେଉଁ ଅନୁଧ୍ୟାନ ଚାଲିଛି ଅନୁଧ୍ୟାନ ଚାଲିଲା ପରେ ଏବେ ଯେଉଁ ରିପୋର୍ଟ ଆସିବ ରିପୋର୍ଟ ତୃତୀୟ ପର୍ଯ୍ୟାୟ ସରିଲା ପରେ ହିଁ ରିପୋର୍ଟ ଆସିବ କିନ୍ତୁ ରିପୋର୍ଟ ଆସିଲା ପରେ ଯାହା ଆମେ ଆଶା କରିବା କି ଓଡ଼ିଶା ସରକାରଙ୍କ ସପକ୍ଷରେ ଆସୁ ଓ ଯେଉଁ ରହିଛି ପାଣିର ସୁବିଧା ରାଜ୍ୟବାସୀ ଯେଉଁ ଅଛନ୍ତି ପାଇପାରନ୍ତୁ।